ନିଆଳିରେ ଚର୍ଚ୍ଚିତ ମେଣ୍ଢା ପ୍ରସଙ୍ଗରେ ଆଜି ପ୍ରତିକ୍ରିୟା ରଖିଛନ୍ତି ଜଙ୍ଗଲ ଓ ପରିବେଶ ମନ୍ତ୍ରୀ ବିଜୟଶ୍ରୀ ରାଉତରାୟ। ବିଜୟଶ୍ରୀ କହିଛନ୍ତି ଭଣାଗଡ଼ ଜଙ୍ଗଲ ନିକଟରେ ରାମଶିଆଳର ପାଦ ଚିହ୍ନ ମିଳିଛି। ବର୍ତ୍ତମାନ ସୁଦ୍ଧା ରାମଶିଆଳିକୁ କେହି ଦେଖିନାହାନ୍ତି। ବନ ବିଭାଗର ତିନିଟି ଟିମ୍ ବର୍ତ୍ତମାନ ଘଟଣାସ୍ଥଳରେ ଛାନଭିନ୍ କରୁଛି। ତେବେ ରାମଶିଆଳ ମେଣ୍ଢାର କଲିଜା ଚିରି ଖାଇଥାଏ ବୋଲି କହିଛନ୍ତି ବିଜୟଶ୍ରୀ ଏବଂ କହିଛନ୍ତି ନିର୍ଦ୍ଦିଷ୍ଟ ଚ୍ୟାନେଲରେ ପ୍ରସାରିତ ହୋଇଥିବା ଦୃଶ୍ୟର କୌଣସି ସତ୍ୟତା ନାହିଁ। ଏହା ସହିତ ଲୋକମାନେ ଗୁଜବରେ ବିଶ୍ୱାସ ନ କରିବାକୁ ଅନୁରୋଧ କରିଛନ୍ତି ମନ୍ତ୍ରୀ। ବର୍ତ୍ତମାନ ସମୟରେ ଯେଉଁ ବଡ଼ ଖବର ସାମ୍ନାକୁ ଆସୁଛି ଏବଂ ଯେଉଁ ଖବର ଉପରେ ସମସ୍ତଙ୍କର ନଜର ରହିଛି, ଯଦି ଆଲୋଚନା କରିବା ନିଆଳିରେ ମେଣ୍ଢା ମଡ଼କ ଘଟଣାରେ ବିଜୟଶ୍ରୀ ରାଉତରାୟ ତାଙ୍କର ପ୍ରତିକ୍ରିୟା ରଖିଛନ୍ତି ଏବଂ ତାଙ୍କ ପ୍ରତିକ୍ରିୟାରେ ଯେଭଳି କଥା ସେ କହିଛନ୍ତି ଭରାଗଡ଼ ଜଙ୍ଗଲ ନିକଟରେ ରାମଶିଆଳର ପାଦ ଚିହ୍ନ ମିଳିଛି। ବର୍ତ୍ତମାନ ସୁଦ୍ଧା ରାମଶିଆଳିକୁ କେହି ଦେଖିନାହାନ୍ତି। ବନ ବିଭାଗର ତିନିଟି ଟିମ୍ ଘଟଣାସ୍ଥଳରେ ପହଞ୍ଚି ଛାନଭିନ୍ କରୁଛି। ଏଟା ଉଲ୍ଫ ଜାତୀୟ, ଯେଉଁଟାକି ଆମର ଆମର ଓଡ଼ିଆରେ ତାକୁ ରାମଶିଆଳ ବୋଲି କୁହାଯାଏ, ଆଉ ସେଇ ଜାତୀୟ ବୋଲି ଯାହା ଜଣାପଡ଼ୁଛି। ଏପର୍ଯ୍ୟନ୍ତ ଜନ୍ତୁ କେହି ଦେଖିନାହାନ୍ତି, କିନ୍ତୁ ତା'ର ହାଇଡ଼ ଆଉଟ୍ସ ଯେଉଁ ବର କରିକି ଯେଉଁ ରହୁଛନ୍ତି, ଖାଲ କରିକି ଖୋଳିକି ସେ ଗାତ କରି ରହନ୍ତି, ସେ ଗାତ କରି ଯେଉଁ ରହନ୍ତି ସେ ଗାତ ଗୋଟେ ଧରାପଡ଼ିଛି ଏବଂ ପରବର୍ତ୍ତୀ ଅବସ୍ଥାରେ ଆମେ ତାକୁ କିପରି ଲୋକେଟ୍ କରିବେ ସେଥିପାଇଁ ସେମାନେ ସବୁଆଡ଼େ ପେଟ୍ରୋଲିଂ କରୁଛନ୍ତି ଏବଂ ସବୁଆଡ଼େ ସଜାଗ ଅଛନ୍ତି।